ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଏ ଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବି। ଭାରତର ଭିନ୍ ଭିନ୍ କ୍ଷେତ୍ରରେ ନାଁ ରଖିଥିବାର ଲୋକଙ୍କୁ ପଦ୍ମଶ୍ରୀ ପଦ୍ମଭୂଷଣ ଆରୁ ପଦ୍ମବିଭୂଷଣ ପୁରସ୍କାର ମାନ୍ୟବର ରାଷ୍ଟ୍ରପତିଙ୍କର ହାତ ଦିଆଯାଇଛି। ଶିକ୍ଷାବିତ୍ ନୃସିଂହ ଗୁରୁଙ୍କର ସାଙ୍ଗେ ଓଡ଼ିଶାନୁ ବିଲ୍ ଲୋକ ପାଇଛନ୍। ଅଲ୍ ଇଣ୍ଡିଆ ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ସଂଘର ନୂଆଦିଲ୍ଲୀ ମଙ୍ଗୁଆଲ୍ଙ୍କର ସହଯୋଗରେ ବିଲ୍ କେତେଜଣ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍। ଇ ବାବଦେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ର ଟିମ୍ ମଙ୍ଗୁଆଲ୍ ପ୍ରଫୁଲ୍ଲ ମହାପାତ୍ରଙ୍କର ଥାନେ ଭେଟ ପଡ଼ି ପଚାରିଛନ୍ ସେ ବାବଦେ କାଣା କହୁଛନ୍ ତାକୁ ଟୁଣୁ ସିଧାସଳଖ ଶୁନମା ଆସୁନ୍। ପରିଚୟ ଆଜ୍ଞା ପ୍ରଫୁଲ୍ଲ ମହାପାତ୍ର ଅଲ୍ ଇଣ୍ଡିଆ ପାୱଲମ୍ବୁର ମେମ୍ବର ପ୍ରେସିଡେଣ୍ଟ ଅଲ୍ ଇଣ୍ଡିଆ ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଆସୋସିଏସନ୍। ଆଜ୍ଞା, ତ ଇଏନ୍ ପଦ୍ମଶ୍ରୀ ଆୱାର୍ଡ଼ ପାଉଛନ୍, ତ ଏଇଟା କେନ୍ କିସମେ ପାଉଛନ୍ ଆର୍ ଆପଣଙ୍କର ଅନୁସାରେ କି କି ପାଇଛନ୍? ମୋର ଜୀବନରେ ପ୍ରଥମ ଅବଦାନ ଡକ୍ଟର ପଦ୍ମଶ୍ରୀ ଚତୁର୍ଭୁଜ ମେହେର ଆଜ୍ଞା, ଯାହାଙ୍କର କି ଓଡ଼ିଶାର ସବୁଥିରୁ ସର୍ବବୃହତ୍ କଳାକାର ସିନିୟର ମୋଷ୍ଟ ପଦ୍ମଶ୍ରୀ ଆୱାର୍ଡ଼ ତାଙ୍କର ପ୍ରଥମେ କନଫର୍ମ ହୋଇଥିଲା। ସେଇଟା ଗୋଟେ ମୋର ଗୋଟେ ଜ୍ୱଳନ୍ତ ଇତିହାସ। ତାର ପରେ ପରେ ମୋ ଜିଲ୍ଲାରେ ମୋର ମାଟିରେ ବଲାଙ୍ଗୀରରେ ଶ୍ରୀଯୁକ୍ତ ନରସିଂହ ପ୍ରସାଦ ଗୁରୁ ଏବେ ଯେଉଁ ପଦ୍ମଶ୍ରୀ ପାଇଛନ୍ତି ମୁଁ ସେଥିରେ ବିଶେଷ ଆନନ୍ଦିତ, କାରଣ ସେ ମୋର ମୁଁ ଜଣେ ଗୁରୁ ପ୍ଲସ୍ ମୋର ଶିକ୍ଷକ। ବିଗତ ଦୀର୍ଘ ଦିନ ଧରିକରି ସେ ଚେଷ୍ଟା କରି ସେ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି, ଆମର ସମ୍ପୂର୍ଣ୍ଣ ସାକାର ହୋଇଛି। କିନ୍ତୁ ପଶ୍ଚିମ ଓଡ଼ିଶାରୁ ବହୁତ ଜଣ ବହୁତ ସଂଗ୍ରାମୀ ଆମର କଳା କ୍ଷେତ୍ରରେ ପ୍ଲସ୍ ଅନ୍ୟ କ୍ଷେତ୍ରରେ ପଦ୍ମଶ୍ରୀ ପାଇବା ପାଇଁ ଯୋଗ୍ୟ ମନୋନୀତ ହୋଇଛନ୍ତି। ଆଜ୍ଞା, ଆପଣ ଯେନ୍ ପଦ୍ମଶ୍ରୀ ଆୱାର୍ଡ଼ ଆପଣ ଯେନ୍ କରାଇ ନେଉଛନ୍, ତ ଇଏ ବୋଧେ ଆପଣ ସମାଜକେ କ'ଣ ମେସେଜ୍ ଦେବେ? ସମାଜରେ ଆକ୍ଚୁଆଲି ଏଇଟା ଟୁ ଏନକରେଜ୍ ଦି ଫିଲ୍ଡସ୍ ଅଫ୍ ଆୱାର୍ ଆର୍ଟିଜିଆନ୍ ଆଣ୍ଡ ୱିଭର୍ସ ଡେଭଲପମେଣ୍ଟ ପ୍ରୋଗ୍ରେସ୍ ଏରିଆର ଉନ୍ନତି ପାଇଁ କଳା କ୍ଷେତ୍ରରେ ଯଦି ଆମେ ଦେଶ ବିଦେଶରେ ଯେଉଁମାନେ ଖ୍ୟାତି ଅର୍ଜନ କରିଛନ୍ତି ସେମାନଙ୍କୁ ଭାରତ ସରକାର ସର୍ବୋଚ୍ଚ ପଦବୀରେ ଥରେ ଆଲିଙ୍ଗନ କଲେ ଆମେ ସେଥିରେ ଖୁସି ଅନୁଭବ କରୁଛୁ। ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ।